ଜଗନ୍ନାଥ ଚାଉଳଣୀୟ ଛାତ୍ର ଆମ ସାର୍ଙ୍କର ବଦଳି ହେଇଯାଇ ସେଥିଲାଗି ଆମେ ରାସ୍ତା ଉପରେ ବସୁଛୁ ରାଜରାସ୍ତା ନରେନ୍ଦ୍ର ସାର୍ଙ୍କର ଆମେ ଜାଣିନୁ ଆମେ ପରୀକ୍ଷା ଚାଲିଥିଲା ସେଥି ସେ ତାଙ୍କ ଶନିବାର ଦିନ ପରୀକ୍ଷା ଚାଲିଛି ଆସି ଆସି କହିଲେ ମୋର ବଦଳି ହେଇଯାଇଛି ଆମେ କାନ୍ଦି ସମସ୍ତେ କହିଲୁ ନା ଆପଣ ଯିବେନି ସେଥିଲାଗି ଆମେ ରାଜରାସ୍ତାକୁ ଓହ୍ଲାଇବୁ ବଦଳି କ୍ୟାନସଲ୍ ହେବ ଆମର ଯେତେ ପର୍ଯ୍ୟନ୍ତ ସାର୍ଙ୍କର ବଦଳି ନ କ୍ୟାନସଲ୍ ହେଇଛି ସେତେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିଥିବୁ ମୋ ନାଁ ଇଶିତା ପଣ୍ଡା ମୁଁ ବରକୋଟି ପ୍ରାଥମିକ ବିଦ୍ୟାଳୟ ଛାତ୍ରୀ ପଞ୍ଚମ ଶ୍ରେଣୀ ଆମ ସାର୍ଙ୍କ ବଦଳି ହେଉଛି କାରଣ ଆମ ସାର୍ଙ୍କ ବଦଳି ହେବାକୁ ଦେବୁ ନାହିଁ ଆମ ସାର୍ଙ୍କ ବଦଳି ନ ହଉ ଆମ ଆମ ସ୍କୁଲରେ ଆଉ ସାର୍ ନାହାନ୍ତି ଆମର ଦୁଇ ଜଣ ମ୍ୟାଡ଼ାମ୍ ଅଛନ୍ତି ଆମ ଦୁଇ ଜଣ ଆମ ସାର୍ ଆମକୁ ବୁଝେଇକି ଭଲକି ପାଠ ପଢ଼ାନ୍ତି ସମାଜ ବିଷୟରେ ଶିଖାନ୍ତି ସେଥିପାଇଁ ଆମେ ଚାହୁଁଛୁ ସିଏ ଆମ ସ୍କୁଲରେ ରୁହନ୍ତୁ ଆମେ ତାଙ୍କ ଭଲ ଗୁଣ ଶିଖିପାରିବୁ କଳ୍ପନା ପଣ୍ଡା କାହିଁକି ନା ମୋର ଝିଅ ଏଇଠି ସ୍କୁଲର ଛାତ୍ରୀ ସେ ଭଲ ପାଠ ପଢ଼ୁଛି ସାର୍ ବି ଭଲ ପାଠ ପଢ଼ାନ୍ତି ମୁଁ ବି ଆସେ ମାସରେ ଥରେ ଦେଖିବା ପାଇଁ ସାର୍ଙ୍କୁ ସାର୍ ପଢ଼ାଉଛନ୍ତି କି ନାହିଁ ସାର୍ ବହୁତ ଭଲ ପାଠ ପଢ଼ାନ୍ତି କେମିତି ସଂସ୍କାର ଦିଆଯିବ କେମିତି ପିଲାମାନେ ଘରେ ବି ସଂସ୍କାର ମା ବାପାଙ୍କୁ ସଂସ୍କାର ଦେବେ ଶିଖେଇବେ ସବୁ ସେ ତା ଭିତରେ ସବୁ ସେ କୁହନ୍ତି ତେଣୁ ସେ ସାର୍ଙ୍କୁ ମୋର ଦାବି ଆମ ସମସ୍ତ ଗାର୍ଡିଆନ୍ସମାନଙ୍କର ଦାବି ସେ ସାର୍ଙ୍କୁ ଏ ସ୍କୁଲରୁ ବିଦାୟ ନଦେବା ପାଇଁ ସେଥିପାଇଁ ଆମେ ସମସ୍ତେ ଆଜି ଆନ୍ଦୋଳନ କରୁଛୁ ରାଜରାସ୍ତାକୁ ଓହ୍ଲାଇଛୁ ଏ ଖରାରେ ଆମେ ଆଜି ବସିଛୁ କାହିଁକି ନା ଆମ ଶିକ୍ଷକଙ୍କୁ ଏଇ ସ୍କୁଲରେ ରଖାଯାଉ ତିନି ଜଣ ଅଛନ୍ତି ଦୁଇ ଜଣ ମ୍ୟାଡ଼ାମ୍ ରହିବେ ଯଦି ଆଜି ମନେକର ଜଣେ ମ୍ୟାଡ଼ାମ୍ଙ୍କର ଦେହ ଖରାପ ହେଇଯିବ ଜଣେ ମ୍ୟାଡ଼ାମ୍ କ'ଣ ପାଞ୍ଚଟା କ୍ଲାସ୍କୁ ପଢ଼ାଇ ପାରିବେ କି ପ୍ରଶ୍ନ କର ମୁଁ ପ୍ରଶ୍ନ କରୁଛି ତେଣୁ ଜଣେ ମ୍ୟାଡ଼ାମ୍ କ'ଣ ପାଠ ପଢ଼ାଇ ପାରିବେ ତେଣୁ ମୋର ଅନୁରୋଧ ମୋର ବିଶେଷ ଅନୁରୋଧ ସାର୍ଙ୍କୁ ନରେନ୍ଦ୍ର ସାର୍ଙ୍କୁ ଏଇ ସ୍କୁଲରେ ରଖାଯାଉ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇଛି ଆମେ ରାଜରାସ୍ତାରୁ ଉଠିବୁ ନାହିଁ ଶନିବାର ଦିନ ମୋତେ ଲେଟର୍ ମିଳିଲା ନଅଟା ସାଢ଼େ ନଅଟା ବଜେ ସକାଳେ ଆସିକି ମୁଁ ଯାଇପାରିଲିନି ସୋମବାର ଦିନ ଯିବି ଜଏନ୍ କରିବି ଇଏରେ ଥିଲି ଆଉ ଆସିଲା ବେଳକୁ ରାସ୍ତାରେ ମୋତେ ଅଟକି ନେଇଥିଲି ମୁଁ ଗାଡ଼ି ବାହାରେ ମୁଁ ଗାଡ଼ି ବାହାରେ ଅଛି ମୁଁ ଯାଆନ୍ତି ସେ ସ୍କୁଲ ଗାଡ଼ି ଜଏନ୍ କରିବା କହିଲେ ନା ଯାଆନ୍ତୁ ଆମକୁ ଛାଡ଼ିବା ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ କିଏ ଦେବ ଉତ୍ତର ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ସୋମବାରରୁ ଶୁକ୍ରବାର ରାତି 8:30